ଗୋଟେ ଝିଅ ଷଷ୍ଠ ଥର ପାଇଁ ଗର୍ଭବତୀ ହେଇ ତା ବାପ ଘରେ ଯାଇ ପହଞ୍ଚିଲା। ସାଙ୍ଗରେ ଜ୍ୱାଇଁ ବାବୁ ବି ଯାଇଥିଲେ। ଝିଅର ସାନ ଭଉଣୀ ରାଗି ଯାଇ ଜ୍ୱାଇଁକୁ କହିଲା, ଭେଣେଇ ଭାଇନା, ଏସବୁ କ'ଣ ହେଉଛି? ଏଁ, ତମ ମୁହଁକୁ କ'ଣ ଟିକେ ବି ଲାଜ ସରମ ନାହିଁ? ବାହାଘରର 5 ମାସ ଭିତରେ ତମେ ମୋ ନାନୀକି 6 ଥର ପେଟରେ କରିସାରିଲଣି। ତାକୁ ଟିକେ ତ ରେଷ୍ଟ ଦିଅ। ଭେଣେଇ ଦାନ୍ତ ଦେଖେଇ କହିଲା, ଆଲୋ ମୋ ଗେହ୍ଲି ଶାଳୀ, ଏଥିରେ ମୋର କିଛି ବି ଭୁଲ ନାହିଁ। ବାହାଘର ବେଳେ ତୋ ବାପା ବୋଉ ମାନେ ମୋ ଶାଶୁ ଶ୍ୱଶୁର ପରା ମୋତେ କହିଥିଲେ, ପୁଅ ତମେ ଯାହା କରୁଛ କର, ହେଲେ ଆମ ଝିଅକୁ ଜମା ବି ଖାଲି ପେଟରେ ରଖିବନି। ଦିନେ ପପୁ ଘରେ ପୁରୁଣା କାଗଜପତ୍ର ସବୁ ଖେଳେଇ କିଛି ଗୋଟେ ଖୋଜୁଥିଲା। ତାକୁ ତା ସ୍ତ୍ରୀ ରୁବିର ମାଟ୍ରିକ ପରୀକ୍ଷା ସମୟର ଚରିତ୍ର ପ୍ରମାଣପତ୍ର ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଗଲା। ସେଥିରେ ଲେଖା ହେଇଥିଲା, ରୁବି ରାଣୀ ପରିଡ଼ା ଜଣେ ଅତି ଶାନ୍ତ ସ୍ୱଭାବର, ମିଷ୍ଟଭାଷୀ ଏବଂ ସରଳ ଝିଅ। ସିଏ କେବେ ବି କାହା ମନରେ କଷ୍ଟ ଦେଲା ଭଳି କୌଣସି କଥା କହନ୍ତି ନାହିଁ। ତାଙ୍କୁ ଯିଏ ଯାହା କହେ ସବୁ ଚୁପଚାପ ସହିଯାଆନ୍ତି। ଚରିତ୍ର ପ୍ରମାଣପତ୍ରଟି ପଢ଼ି ପପୁର ମୁଣ୍ଡ ପୁରା ଟିଣ ହେଇଗଲା। ସେଇ ଦିନଠୁ ପପୁ ହାତରେ ବନ୍ଧୁକ ଧରି ସେ ମାଷ୍ଟରକୁ ଖୋଜୁଛି, ଯିଏ ରୁବିକି ଚରିତ୍ର ପ୍ରମାଣପତ୍ର ଦେଇଥିଲା। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।